ସେ ଖାଇବ ତା ତରକାରୀ ଅଛି ଆଉ। ହଁ ସେଥିରେ ହଁ ହଁ ସେତିକି। Audio Jungle. ବାବା ମାଛ ଧୋଇବା। ନାନା କ'ଣ ପଳେଇଲା? ଲଙ୍କା ବଟା ହବନି? ହଁ ଶୁଖିଲା ଆଉ ଗୋଟେ ଗିନା ଫିନା ଦରକାର କି? କ'ଣ ଧରିକି ହଉ ତେ ପକା ସେ ତାର ଚାକିବ। ଦିଅ ବାବା ଭଜା ମଜା ଲୁଣ କ'ଣ ମୁଣ୍ଡଟା ଦେଖା। ହେଲା ତ କ'ଣ ଉଠଉଛୁ ଗୋଡ଼ କଷ ଏକାଦଶୀ ଆଜି ତ ସିଏ କଲେ ଝଗଡ଼ା କରିବ ବୋଲିବ ସିଏ ସେଇଲାଗି ଗୋଟିଏ କରିଦେବ। ଦେଖେ କ'ଣ ଦେଖୁଛି ଥୋଇଯିବା ଫୋକସ୍ ଫୋକସ୍ ଉଠେଇ ଦେବୁ ମିଶେଇ ଦେବୁ କେତେ ଜାଳ ଦରକାର ହେବ ଜାଣିଛୁ? ଏତେ ଉଚ୍ଚ ଟେକିଛନ୍ତି। କରେଇର ଦୋଷ ଏକ୍ଜାମ୍ପଲ୍ ଦେବ କ'ଣ ସେମାନେ ପ୍ୟାନ୍ ହେଉଛନ୍ତି।
ମସଲା ଛିଡ଼ିଯିବ। ହଁ କେତେ ଅମୃତଭଣ୍ଡା ହେଇଛି ତୋଳିଦବା ଆଉ। ମୁଁ ପୁରା ପାଣି ଟିକେ ଦେଇଦେବି ମୁଁ ଯାଏ। ହାତ ବାଟେ ପକେଇ ଉଠେଇ ଗୋଟେ ଦେଖ ପୁରା ଉଠେଇକି ଦେଖ। ବଢ଼ିଆ ବାସୁଛି। ଡାଲମା ଏବେ ସିଏ ଖାଇବ ତା ତରକାରୀ ଅଛି ଆଉ। ଟିକେ ରଖିଦେ। ରଖିଦେ। ହଁ ସେଥିରେ ରଖ। ହଁ ହଁ ସେତିକି। ଦେଖିଲ ଡାଲମାରେ ଲୁଣ ପଡ଼ିଛି କି ନାହିଁ। ସୋରିଷ ତେଲ ପଡ଼ିବ।